अबे नोकाल टोका ठिया हेले जदि सामना वाला रो घंटी न बाजिला ताले से की टोका बे कोन अनुभव नजर आसीबे कळ के रूप रे नमसिहा टाइप रो हे जे जेमिति कर्म करथबो ताको ता फल देबे काइना सिनेमा रो टाइटल डिक्लेरेशन पोस्टर रो डार्क रिचुअल थीम रो जानि पारुथिबे जे एहा किछि थ्रिलर टाइप रो सिनेमा हेबाकु जाउछि ଯେଉଁଥିରେ କି ଲିଡ୍ କାଷ୍ଟରେ ନଜର ଆସିବେ ଅନୁଭବ ପୁଣି ସ୍କ୍ରିପ୍ଟ କାମ ସରିଲା ପରେ ଅନୁପମ ପଟ୍ଟନାୟକ ଡିସାଇଡ୍ କଲେ ଯେ ଏହି ସିନେମାର କ୍ୟାରେକ୍ଟରଟି ଆଉ କାହାକୁ ନୁହଁ କେବଳ ଅନୁଭବଙ୍କୁ ହିଁ ମ୍ୟାଚ୍ କରିବ ତେଣୁ ତାଙ୍କୁ ନେଇ ପ୍ରଥମ ଥର ପାଇଁ ଏକ ଭିନ୍ନ ଧରଣର ଆଧୁନିକ ଦିନର ଆକ୍ସନ୍ ଥ୍ରୀଲର ସିନେମା ତିଆରି କରିବାକୁ ଯାଉଛନ୍ତି ଅପକମିଂ ଆକ୍ସନ୍ ଥ୍ରୀଲର ଓଡ଼ିଆ ସିନେମା କର୍ମକୁ ନେଇ ପୁଣି ଥରେ ଖୁବ୍ ଟ୍ରେଣ୍ଡ କରୁଛନ୍ତି ଓଲିଉଡ୍ ବାଦଶାହ ଅନୁଭବ ମହାନ୍ତି ରାମନବମୀ ଉପଲକ୍ଷେ ନୂଆ ସିନେମାର ଆନାଉନ୍ସମେଣ୍ଟ ହେଲା ଟ୍ୟାଲେଣ୍ଟେଡ୍ ଡାଇରେକ୍ଟର ଅନୁପମ ପଟ୍ଟନାୟକ ଫାଇନାଲି ଅନୁଭବଙ୍କୁ ନେଇ ଏକ ସିନେମା ତିଆରି କରିବାକୁ ଯାଉଛନ୍ତି ସିନେମା ଫୁଲ୍ ଆକ୍ସନ୍ ଥ୍ରୀଲର ଉପରେ ଆଧାରିତ ହେଉଛି ଏବଂ ଏହି ସିନେମାର ସୁଟିଂ ଏହି ଜୁନ୍ ମାସରେ ଆରମ୍ଭ ହେବାକୁ ଯାଉଛି ଏହି ସିନେମାରେ ଅନୁଭବଙ୍କ ବିଷୟରେ ଅପଡେଟ୍ ଆସିଲା ପରେ ଅନ୍ୟାନ୍ୟ କଳାକାରମାନଙ୍କ ବିଷୟରେ କୌଣସି ଅପଡେଟ୍ ଆସିନାହିଁ କିନ୍ତୁ ଖୁବ୍ ଶୀଘ୍ର ଅନ୍ୟାନ୍ୟ କଳାକାରମାନଙ୍କ ବିଷୟରେ ମଧ୍ୟ ଆନାଉନ୍ସମେଣ୍ଟ ହେବାକୁ ଯାଉଛି କିନ୍ତୁ ସିନେମାଟି ଏକ ବଡ଼ ମଲ୍ଟି ଷ୍ଟାର୍ କାଷ୍ଟକୁ ନେଇ ତିଆରି ହେବାକୁ ଯାଉଛି ଏବଂ ଏହି ସୂଚନାଟି ପ୍ରଡକ୍ସନ ହାଉସ୍ ତରଫରୁ ମିଳିଛି ଜୁନ୍ ମାସରେ ସୁଟିଂ ଆରମ୍ଭ ହେବାକୁ ଯାଉଥିଲା ବେଳେ ଡିସେମ୍ବର ମାସରେ ଏହାର ରିଲିଜ୍ ଡେଟ୍ ଫାଇନାଲ୍ ହୋଇଛି ଆଗରୁ ଅନୁଭବଙ୍କୁ ଯେତେ ସବୁ ସିନେମାରେ ଆପଣମାନେ ଦେଖିଛନ୍ତି ଏହି ସିନେମାଟି ତାଙ୍କର ଲୁକ୍ ବା କ୍ୟାରେକ୍ଟର ଅନ୍ୟ ପ୍ରକାରର ରହିବ ଏବଂ ଖୁବ୍ ଚ୍ୟାଲେଞ୍ଜିଂ ମଧ୍ୟ ରହିବ ପୁଣି ଏହି ସିନେମାଟି ଅନୁଭବଙ୍କୁ ନେକ୍ସଟ ଲେଭେଲକୁ ନେଇକି ଯିବ ବା ଯେମିତି କ୍ୟାରେକ୍ଟର ସିନେମାରେ ପ୍ଲେ କରିବାକୁ ଯାଉଛନ୍ତି ଆଗରୁ ତାଙ୍କର ଏମିତି ସିନେମା ଏବଂ ଚରିତ୍ରରେ ତାଙ୍କୁ କେବେ ଦେଖିନଥିବେ ବୋଲି ନିଜେ ଡାଇରେକ୍ଟର ଅନୁପମ ପଟ୍ଟନାୟକ କହିଛନ୍ତି ଅନୁଭବଙ୍କର ଏହି ସିନେମାଟି ତାଙ୍କୁ ଖୁବ୍ ଚ୍ୟାଲେଞ୍ଜ ଦେଇପାରେ ଏବଂ ନୂତନ ପରିଚୟ ସୃଷ୍ଟି କରିପାରେ ଟାଇଟେଲରୁ ଯାହା ଜଣାପଡ଼ୁଛି ଆମେ ଯେମିତି କର୍ମ କରୁ ସେହିପରି ଫଳ ମଧ୍ୟ ପାଉ ତ ତାକୁ ନେଇ ବୋଧେ ଏହି ସିନେମାଟି ତିଆରି ହେବାକୁ ଯାଉଛି ପୁଣି ଅନୁପମ ପଟ୍ଟନାୟକଙ୍କୁ ତ ଆପଣମାନେ ଜାଣିଥିବେ ସେ କେବଳ କଣ୍ଟେଣ୍ଟ ଉପରେ ହିଁ ସିନେମା ତିଆରି କରନ୍ତି ତାହେଲେ ଯଦି ସେ ଅନୁଭବଙ୍କୁ ନେଇ ଏକ ମଡର୍ନ ଯୁଗର ଆକ୍ସନ୍ ଥ୍ରୀଲର ସିନେମା ତିଆରି କରିବାକୁ ଯାଉଛନ୍ତି ତାହେଲେ ସିନେମାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ପୁଣି ସିନେମାର ଡିକ୍ଲାରେସନ ପୋଷ୍ଟରରୁ ଜାଣିପାରୁଥିବେ ଏହା ଏକ ଡାର୍କ ଭିର୍ଚୁଆଲ ଥିମ୍ ଉପରେ ଆଧାରିତ ହୋଇଛି ତାହେଲେ ଆପଣମାନଙ୍କ ମତରେ ଅନୁଭବଙ୍କ ସହ କେଉଁ ଅଭିନେତ୍ରୀଙ୍କୁ ଦେଖିବା ପାଇଁ ଚାହିଁବେ ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ